ଚିଙ୍ଗୁଡ଼ି ଭଜା ସରିଲାଣି? ତେଲ କୋଉଠି ଥିଲା? ୱାହ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। କେମିତି ଆଉ ଟିକେ ବାଡ଼େଇଲ ଆଉ ଟିକେ ଦେଖେଇଦେଲ ଟିକେ ବାଡ଼େଇ ମିଛରେ ଭାଇ। ହଁ ହଁ ଏମିତି ବାଡ଼େଇ ଦେଲେ ତେଲ ମସଲା ଲୁଣ୍ଡା ଭିତରକୁ ଯିବ। लेकिन ये साला कर क्या रहा है यहाँ पे? पानी दे କେମିତି କଣ ହେଇଛି? କପଡ଼ା ଏକଦମ ଓ ବିୟୁଟିଫୁଲ। ଟିକେ ଝୋଳ ବାଡ଼େଇ ଦିଅ, ଘାଣ୍ଟି ଦିଅ ଝୋଳ ଟିକେ ହାତରେ। ବର୍ତ୍ତମାନ ଆମର ବାହାରିଲା କଙ୍କଡ଼ା। କଙ୍କଡ଼ା ବଡ଼ା ବଡ଼ି ମିଲନ ଭାଇ କରୁଛନ୍ତି। ମିଲନ ଭାଇ ମତେ ଗୋଡ଼ ଦୁଇଟା ଦେଇଥିବ ରେ। ଆଉ ଗୋଟେ ତମେ କ'ଣ ଖାଇବ କହିଲ? କ'ଣ ଆଣିଛ? କ'ଣ ସେଟା ଆଣିବ? କୀଟ ନା କ'ଣ ଆଣିଛ? କୀଟଟା କୋଉଟା ଦେଖେଇ ପଶିଯାଇଛି ଭିତରେ। ଝୋଳଟା କିନ୍ତୁ ହେଭି ହେଇଛି କିନ୍ତୁ ନା, ଟେଷ୍ଟି ଲାଗିବ। ମୋ ପାଟି ତ ପୁରା ନାଳି ଗଲାଣି। ଆପଣଙ୍କ ପାଟି ନାଳୁଛି ତ? ଆମ କଙ୍କଡ଼ା ଚିଙ୍ଗୁଡ଼ି ଝୋଳ ଏବେ ରେଡି। ଚିଙ୍ଗୁଡ଼ି ଭଜା ସାଙ୍ଗରେ ମେସ୍ରୁ ଆସିଥିବା ଭାତ ଡାଲି ଆଳୁ ଭର୍ତ୍ତା ବାଇଗଣ ଭର୍ତ୍ତା ମାଛ ଭଜା। ସକାଳେ କାଲି ପଖାଳରେ ଖିଆ ହବ ନା କ'ଣ? ମୁଁ ବି ଟିକେ ଟେଷ୍ଟ କରିଦିଏ ଦେଖିଆ। ନଙ୍ଗା କଙ୍କଡ଼ା ଦି ହାତ ଲଗେଇ ଚାଲେ ରେ ଭାଇନା। ଦେଖନ୍ତୁ କଙ୍କଡ଼ା ଖାଇବୁ ବୋଲି ଗୋଡ଼ ଲଗେଇ ଦଉନ। ଏଇ ଯୋଉ ମୋଟା କଙ୍କଡ଼ା ଏଇ ଯୋଉ ଶସ ଏଇଟା ତ ଭିଟାମିନ। ଆମେ ଗୋଡ଼ କାହିଁକି ଆଣିଛେ? ଗୋଡ଼ା ତ ଦି ହାତ ଦରକାର ପଡ଼ିଲେ ସବୁ ଲଗେଇଦେବି। ବଡ଼ କଥା ନୁହଁ ଆଜ୍ଞା, ଏଇଟା ତ ବାଥେ ବହୁତ।